ଓମ୍ ହ୍ରୀಂ କ୍ଲିಂ ମହିଷାସୁରାୟ ବିଜୟ। ଆରେ ଏଠି କିଏ ଏମିତି ଅଜବ ମନ୍ତ୍ର ଜପ କରୁଛି? କିଏ କିରେ? ଆରେ ଇଏ ତ ଗୋଟେ ଡାହାଣୀ। ଏଇଠି ଶୁଣୁଛ, ଜଙ୍ଗଲରେ ଗୋଟିଏ ଡାହାଣୀଟେ ବସି ଅଜବ ମନ୍ତ୍ର ବୋଲୁଛି। କଣ? ସେ କେଉଁ ମନ୍ତ୍ର ବୋଲୁଥିଲା? ସେ ବୋଲୁଥିଲା କି ଓମ୍ ହ୍ରୀಂ କ୍ଲିಂ ମହିଷାସୁରାୟ ବିଜେ। ଆରେ ଇଏ ତ ମହିଷାସୁରକୁ ପୁନର୍ଜୀବିତ କରିବାର ମନ୍ତ୍ର। ତାହେଲେ ତମେ ଏଠି କାହିଁ ବସିଛ? ଯାଅ ଜଲ୍ଦି ଦେବୀଙ୍କ ଆରାଧନା କର। ହଁ ହଁ, ମୁଁ ଯାଉଛି। ମା ଦୁର୍ଗା, ମହିଷାସୁର ପୁନର୍ଜୀବିତ ହେବାକୁ ଯାଉଛି। ଆପଣ ପୁଣି ଥରେ ମଣିଷମାନଙ୍କୁ ରକ୍ଷା କରନ୍ତୁ। ହଁ, ମୋତେ ଶୀଘ୍ର ଇନ୍ଦ୍ରଦେବଙ୍କୁ ଜଣେଇବାକୁ ପଡ଼ିବ। ହଁ ଦୂତ, କଣ ଖବର ଆଣିଛ? ପୃଥିବୀ ପୃଷ୍ଠରେ ମହିଷାସୁର ପୁନର୍ଜୀବିତ ହେବାକୁ ଯାଉଛି ଦେବରାଜ ଇନ୍ଦ୍ର। କଣ କହୁଛ ଦୂତ? ତାହେଲେ ତ ମୋତେ ତ୍ରିଦେବଙ୍କୁ ଜଣେଇବାକୁ ପଡ଼ିବ। ପ୍ରଣାମ ବ୍ରହ୍ମଦେବ। କଣ ଘଟିଛି ଇନ୍ଦ୍ରଦେବ? ପୃଥିବୀ ପୃଷ୍ଠରେ ମହିଷାସୁର ପୁନର୍ଜୀବିତ ହେବାକୁ ଯାଉଛି ବ୍ରହ୍ମଦେବ। ଏକଥା କଣ ନାରାୟଣ ଓ ମହାଦେବ ଜାଣି ସାରିଲେଣି? ହଁ ବ୍ରହ୍ମଦେବ, ମୁଁ ସମସ୍ତଙ୍କୁ ଜଣେଇ ସାରିଛି। ସେମାନେ କଣ କହିଲେ? ସେ ତ୍ରିଦେବ ଏକତ୍ର ହେବା ପାଇଁ କହିଲେ। ତେବେ ଠିକ ଅଛି। ତ୍ରିଦେବଙ୍କୁ ମୋର ପ୍ରଣାମ। ଶୀଘ୍ର ଏହାର ସମାଧାନ ନ ହେଲେ ଅନର୍ଥ ହେଇଯିବ ପ୍ରଭୁ। ଆମକୁ ଦେବୀଙ୍କର ଆହ୍ୱାନ କରିବାକୁ ପଡ଼ିବ। ଓମ୍ ହ୍ରୀಂ କ୍ଲିಂ ମହିଷାସୁରାୟ ବିଜୟ। ତୁ ମତେ କାହିଁକି ଡାକିଲୁ? ମୁଁ ତୁମକୁ ଦୁନିଆ ଧ୍ୱଂସ କରିବା ପାଇଁ ଡାକିଲି। ସାମାନ୍ୟ ଏହି କାମ ପାଇଁ ଡାକିଲୁ? ତୁ ମତେ ପୁନର୍ଜୀବିତ କରିଛୁ, ସେଥିପାଇଁ ମୁଁ ତୋର ସବୁ କଥାରେ ରାଜି ଅଛି। ମୁଁ ଆଜି ଦୁନିଆ ଧ୍ୱଂସ କରିଦେବି। ମହିଷାସୁର ପୃଥିବୀକୁ ଧ୍ୱଂସ କରିବାରେ ଲାଗିଛି। ଆମକୁ ଶୀଘ୍ର ଦେବୀଙ୍କ ଆହ୍ୱାନ କରିବାକୁ ପଡ଼ିବ। या देवी सर्वभूतेषु शक्तिरूपेण संस्थिता, नमस्तस्यै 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 नमो नमः। କଣ ଆଜ୍ଞା ତ୍ରିଦେବ? ମହିଷାସୁର ପୁନର୍ଜୀବିତ ହୋଇ ପୃଥିବୀକୁ ଧ୍ୱଂସ କରିବାରେ ଲାଗିଛି। ତାର ଏତେ ସାହସ? ତାକୁ ନିଶ୍ଚୟ ଦଣ୍ଡ ମିଳିବ। ତୋର ପୂର୍ବ କଥା ମନେ ପଡୁନି କି? ତୁ ପୁଣି ଉତ୍ପାତ କରୁଛୁ। ହଁ ଦେବୀ, ତମେ ସିନା ସେଦିନ ମତେ ହରେଇ ଦେଇଥିଲ, କିନ୍ତୁ ଏବେ ମୁଁ ଜିତିବି। ମୂର୍ଖ। ତମେ ମୋର ସବୁ ତପସ୍ୟାର ଫଳ ନଷ୍ଟ କରିଦେଲ। ମୁଁ ତମକୁ ଛାଡ଼ିବିନି।